ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି ସାର୍ ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି କିନ୍ତୁ ସବୁ ଗ୍ରୁପ୍ ମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି ମୋତେ ଭୋଟ୍ ଭିକ୍ଷା ମାଗିଛନ୍ତି କିନ୍ତୁ ଆମେ ତାଙ୍କୁ ପସନ୍ଦ କରିନୁ କେତେ ଟଙ୍କାରେ ଚେକ୍ 3000 ଟଙ୍କାରେ ଚେକ୍ ବାଣ୍ଟିଛନ୍ତି ଏମିତି ଅଭିଯୋଗ ହେଉଛି ଆପଣଙ୍କ ଆଗକୁ ବି ଚେକ୍ ଦେବେ ବୋଲି ଶୁଣା ହେଉଛି ଦେଲେ ବି ଆମେ ତାଙ୍କୁ ଦେବୁନି କାହିଁକି ନା ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି ଜ୍ୱଳନ୍ତ ଉଦାହରଣ ଓଡ଼ିଶାର ଚିତ୍ର ଓଡ଼ିଶାର ବିକାଶର ଛାୟା ଓଡ଼ିଶାର ବିକାଶର ରୂପ ମାତୃଗର୍ଭରେ ଭ୍ରୂଣ ସଞ୍ଚାର ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଶେଷଶଯ୍ୟା ପର୍ଯ୍ୟନ୍ତ ସମସ୍ତ ଯୋଜନା କୂଳକୂଳ ଯୋଜନା ଏହି ନବୀନ ପଟ୍ଟନାୟକ ଦ୍ୱାରା ଏହି ବିଜୁ ଜନତା ଦଳ ସରକାର ଦ୍ୱାରା ଏବଂ ତାର 50% ଅଧା ଭାଗ ସିଂହ ଭାଗ କେବଳ ପାଉଛନ୍ତି ଏହି ମହାମାରୀ ଜିନ୍ଦାବାଦ।